ଏବେ ବାଡ଼ ଡେଇଁକି ନା ଦେଖ। ହ୍ୟାଲୋ ଗାଇସ୍, ବର୍ତ୍ତମାନ ଉଠିଲି 7:40 ହେଲା। ଆମ ଘର ନା ସାଇକେଲ ଚାବିଟା ନେବି, ନେଇ ସାରିକି ତାପରେ ଯିବା ଆମେ ବୁଲିବା ପାଇଁ। ଇଏ ହେଲା ଆମ ଘର। ସାଇକେଲଟା ବାହାର କରିବା, ବାହାର କରିଦେଇକି ନା ଯିବା। ଏ ଆମର ବଡ଼ ଗଞ୍ଜା ନଢ଼େଇ ହେବ ଆମ ରଜକୁ। ମୋର ସାଇକେଲ ବାହାରିଲା, ଯିବା ନା ବାଥରୁମ୍ ସାଇକେଲ ନେଇକି। ସେ ଗୋଟେ ମା ଏକା ତୋଳୁଛନ୍ତି ତାଙ୍କର ବାଦାମ। ଘରଟା ଟିକେ ଲକ୍ କରିଦେବା, କେହି ନାହାନ୍ତି ନା ବର୍ତ୍ତମାନ। ସବୁ ବିଲର ବାଦାମ ତୋଳୁଛନ୍ତି। ଏଇଠି ଭେଟ ସମସ୍ତଙ୍କ ଘର। ସାଇକେଲଟା ଏଠି ଛିଡ଼ା ହେଇଗଲା। ପୁରା ଦେଶୀ ଟାଇପ୍ ଗାମୁଛାଟା ପକେଇ ଦେଇଛି ବେକରେ, ଆଜି ଅଲଗା ଟାଇପ୍ ଲାଗୁଛି। ଦେଖ ଗୋଟେ ଯିବା ବ୍ରହ୍ମପୁର ସ୍ଥଳ। ଏ ହେଲା ପୋଖରୀ। ଏଇଠି ଆମର ସକାଳ ସନ୍ଧ୍ୟାବେଳେ ଆଡା ହୁଏ ଏଠି ବର୍ଷା ହୁଏ ସବୁବେଳେ। ଗାଇସ୍, ଫାଇନାଲି 5ଟା ବାଜିଗଲା। ଯିବା ଏବେ ଗାଡ଼ିଟା ଖୋଲିକି ଟିକେ ବାହାର ଟିକେ ବୁଲି ଆସିବା। ଖରା କମିଗଲାଣି। ଇଏ ହେଲା ଆମର ଗାଡ଼ି, ଇଏ ହେଲା ସାଇକେଲ। ସେପଟେ ଆମର ବାଦାମ ତୋଳୁଛନ୍ତି। ଇଏ ଆମର ବାଦାମ ତୋଳା ହେଇକି ରଖା ହେଇଛି। ଆମ ଗଛରେ କଦଳୀ ହେଇଛି ଏଇପଟେ। ଖରା କଟିଗଲା ନା, ଖରା କମିଗଲା। 5ଟା ବାଜିଲାଣି, 5:15। ବାଦାମ ତୋଳା ସରିଲାଣି, ଖାଲି ଗଛ ଗୁଡ଼ା। ଫାଇନାଲି ନା ଗାଡ଼ିଟା ଖୋଲିବା, ଯିବା ନା ବାହାରକୁ। କୋଉଠି ବାଦାମ ଆଉ ଜଣେ ଆମର ତୋଳା ତୋଳି ଚାଲିଛି। ବାଦାମ ଉଠିକି ଦେଖୁଛୁ ବାଦାମ ହେଇଛି ନା ନାଇଁ ଦେଖୁଛ। ଯିବୁ କୋଉଆଡ଼େ ଭିତରକୁ? ପିଲା ମାରିବା ବାଟ ଅଛି। ଏ ମକା ତୁଳା ସରିଲାଣି। ଫାଇନାଲି ବାଡ଼ିକି ଯିବା। ଫାଇନାଲି ଏବେ ବାଡ଼ ଡେଇଁକି ନା ଦେଖ ଯିବା ନା ବାଦାମ ବାଡ଼ିକି ଭେଣ୍ଡି ତୁଳା ଯିବ। କୁଆଡ଼େ ଉଠି ପାରିବି ନା? ବାଡ଼ ଡିଆଁ କରଉଛନ୍ତି ରେ, ବାଡ଼ ଡିଆଁ କରଉଛନ୍ତି। ଫାଇନାଲି ବାଡ଼ ଡିଆଁ କରଉଛନ୍ତି ଆମକୁ। ଏ ମକାଟା ପାଚିଛି ରେ, ଏଇଟା ନେଇଯାଉନି ମକାଟା। ଏଇଟା ଗୋଟେ ମକା ହେଇଛି ପରା, ସେଇଟା ହେଇନି ମକାଟା। ମୁଁ କହିଲି ହେଇଯାଇଛି ବୋଧେ ମକାଟା। ଘାସ ଫାସ ବଢ଼ିଆ ହେଇଛି, ମାନେ ଗୋରୁ ଫୋରୁ ଖାଇବା ପାଇଁ ପୁରା ବେଷ୍ଟ। ଆଉ ଜଣେ ଭେଣ୍ଡି ତୋଳୁଛନ୍ତି ତାଙ୍କର। ଧାନ ଗଛ ଫାନ ଗଛ ଉଠିଗଲାଣି। ଭେଣ୍ଡି ତୁଳିବ, ଆମକୁ କିଲୋ ଖଣ୍ଡେ ଦବ ରେ ଭେଣ୍ଡି। ଭେଣ୍ଡି ତୁଳା ଚାଲିଛି। ହେଇଛି ନା ଭେଣ୍ଡି? ପାଣି ଫାଣି ଟିକେ ମଡ଼େଇ ଦେଲା ଟିକେ ହେନ୍ତା। ବାହାରିବ ନା କିଲୋ ଖଣ୍ଡେ ଗଛ ନା। ଭେଣ୍ଡି ଭଲ ହୁଏ, ଚାଖେଣ୍ଡେ ହେଲା ମାତ୍ର ଗଛ ଉଠିବ। ମାନେ ଫଳ ହେଲା ମାତ୍ର ଭେଣ୍ଡି ଧରିଲା। ସେକଡ଼ ବାଦାମ ବାଡ଼ିଟା କାହାର?
ବଢ଼ିଆ ହେଇଛି ବଡ଼ ଗଛ ଭଲ ହେଇଛି ଏଇ ବିଲଟାରେ ଭଲ ବାଦାମ ହେଇଛି। ଫାଇନାଲି ଗାଇସ୍ ଆମର ଭେଣ୍ଡି ତୁଳା ଚାଲିଛି ଆଉ ଭେଣ୍ଡି ବି କମ୍ ପତଳା ପତଳା ହେଇଛି। ଆଉ ଲଗାଉଛନ୍ତି ବାଦାମ ଗଛ ଗୁଡ଼ା ମାନେ ତାଙ୍କର ଖାଲି ଭିଡ଼ି ଭିଡ଼ିକା ମାନେ ପାଦ ପକେଇବା ଜାଗା ନାହିଁ ଗୋଟେ ବାଦାମ ଗଛ ହଉନି ନା ସେଆଡ଼େ ପାଗ ଜାଣିପାରୁନାହାନ୍ତି ସେମାନେ ରେଗୁଲାର ଚାଷୀ ସେମାନେ ହେଲା। କାହିଁରେ ଭେଣ୍ଡି ବାଡ଼ି ଭେଣ୍ଡି ବାଡ଼ିକି ଯିବା ଚାଲ ଫାଇନାଲି କେତେ ଯୋଉ ଭେଣ୍ଡି ହେଇଛି ଦେଖିବା। ସେ ହିଡ଼ ଆଡ଼େ ହେଇଥିଲେ ଭଲ ହେଇଥାନ୍ତା ମୁଁ ଡାଇରେକ୍ଟ ବିଲରେ ପଶିକି ପଳେଇ ଯାଇଥିଲି ଗୋଟେ ପାଖ ବୋଲି ସର୍ଟକଟ୍। ବିକିଲଣି ନା ଭେଣ୍ଡି ଫେଣ୍ଡି କେତେ କିଲୋ ବିକିଲଣି ଭେଣ୍ଡି ଭେଣ୍ଡି ବୁଢ଼ା ହେଇଗଲାଣି ଛୋଟ ବିଲରେ ଗୋଟେ ଭେଣ୍ଡି ଚାଷ ହେଇଥିବ। ଫାଇନାଲି ଭେଣ୍ଡି ତୋଳିବ ଯଦି ଆସ ପଟେ ଟିକେ ହେଲ୍ପ କରିବ ପାଚିଗଲାଣି ମୋତେ ଭେଣ୍ଡି ବୁଢ଼ା ହେଇଗଲାଣି। ଏଇଟା ମୁଗ ଗୁଡ଼ା କାହିଁ ତୋଳୁନାହାନ୍ତି ମୁଗ ପାଚିଗଲାଣି ଆଙ୍କର କାହାର ଏଟା ଢହେଇଗଲା ମୁଗ ଗୁଡ଼ା ପାଚିଗଲାଣି ତୋଳୁନାହାନ୍ତି ପାଚିକି ତଳେ ଝଡ଼ିଯିବ। ବର୍ଷା ବର୍ଷା ଆଇଲାଣି ଏପଟେ ନୀଳଗିରି ଆଡ଼େ। ଘାସ ଗୁଡ଼ା ଯେମିତି ହେଇଛି ଛେଳିଙ୍କ ପାଇଁ ବଢ଼ିଆ ହେଇଛି ଖାଇବ ତାଗଡ଼ା ହେଇଯିବ ଛେଳି। ଗୋଟେ ବଢ଼ିଆ ଇଣ୍ଟରେଷ୍ଟିଂ ଜିନିଷ ମୂଷା ମାନେ ଗାତ କରିକି ମାଟି ପକେଇଛି। ମାନେ ପୁଣି ଏ ଜାଗାକୁ ଆଉଥରେ ଆସିବି। ଯିବା ଚାଲ ଗୋଟେ ମକା ଗଛଟା ସବୁ ମରିଗଲାଣି ପାଣି ପାଇଲାନି ତ ମକା ଗଛଟା ସବୁ ମରିଯାଇଛି। ବାପା ଫୋନ୍ କରିଥିଲେ ଯିବା ଘରକୁ ଟିକେ ମେଡ଼ିସିନଟା ଖାଇ ଦେଇକି ଆସିଲା ପରେ ପୁଣି ବ୍ଲଗ୍ ଟିକେ ଷ୍ଟାର୍ଟ କରିଦେବା। ଏ ବାଡ଼ ଡେଇଁବାକୁ ପଡ଼ିବ ବାପାରେ ଗୋଡ଼ ହାତ ପାଉନି ବାଡ଼ର। ଏଇଟା ମୋ ଗାଡ଼ି ଛିଡ଼ା ହେଇଛି ଆଉ କ'ଣ ଚାଲୁ। ଫାଇନାଲି ଭେଣ୍ଡି ତୁଳା ସରିଲା ଆମର ଦିନ ଆସୁଛନ୍ତି ଭେଣ୍ଡି ତୁଳା ମାନେ ମେନ୍ ଗୁଡ଼ା ଆଉ ମକା ଫକା ଦୁରା ନେଇକି ଆସରେ ମକା ଫକା ହେଇଛି ନା ବୋଇତାଳୁ ହେଇଛି ନା ନାଇଁ ରେ ବାଡ଼ିରେ ବୋଇତାଳୁ ହେଇନି ନା ଫୁଲ ଦିଟା ଆଣ ବଡ଼ି କରିଦେବା। ବାଡ଼ ଡାଁ ଯିବ ନା ବାଡ଼ ଜାଲ ବାଡ଼ ଗୋଟେ ଡେଇଁ ପଡ଼ ଟିକେ ଆଜି କୋଉଠି ହାଟ ରବିବାର ରବିବାର ନା ରବିବାର କୋଉଠି ହାଟ ପହଣ୍ଡ ହାଟ ସେ ଯେଉଁ ହଁ ରାଡ଼ ହାଟ ବୁଲିବାକୁ ବୁଲିବାକୁ